ପଡ଼ିଲା ଫାଇନାନ୍ସ କମ୍ପାନୀର ଜୁଲମ ପଚାଶ ହଜାର ଟଙ୍କା ଆଗରେ ତୁଚ୍ଛ ହୋଇପଡ଼ିଲା ଜୀବନର ମୂଲ୍ୟ ଭଦ୍ରକରେ ଋଣଭାର ସହି ନପାରି ଚାଷୀ ଆତ୍ମହତ୍ୟା ଅଭିଯୋଗ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗଞ୍ଜେଇ ଜବତ ପାର୍ସଲ ନାଁରେ ଚୋରା କାରବାର ଚାଲିଥିବା ବେଳେ ଗିରଫ କଲା ଜିଆର୍ପି ପାଞ୍ଚ କ୍ୱିଣ୍ଟାଲ ଗଞ୍ଜେଇ ଜବତ ଦୁଇ ଗିରଫ ରାଜଧାନୀରେ ମାତିଲେ ଲୁଟେରା ୟୁନିଟି ଥ୍ରୀ ଅଞ୍ଚଳରେ ସରକାର କ୍ୱାର୍ଟରରୁ ଚୋରି ଗ୍ରିଲ୍ ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ ପୁଲିସର ଛାନଭିନ୍ ଆରମ୍ଭ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର ଖୋଲିବ ସପିଂ ମଲ୍ ସର୍ତ୍ତ ସହ ମଲ୍ ଖୋଲିବାକୁ ବିଏମ୍ସିର ନିର୍ଦ୍ଦେଶ ଗେମିଂ ଜୋନ୍ ପିଲାଙ୍କ ଖେଳିବା ସ୍ଥାନ ପୂର୍ବପରି ରହିବ ବନ୍ଦ ବାଲେଶ୍ୱରରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ରୋଗୀଙ୍କ ପରିବାର କରୋନା ଚଡ଼କ ଲକ୍ଡାଉନରେ ପରିବା ବିକ୍ରି ପାଇଁ ଚାଷୀ ହଟହଟା ବିକ୍ରି ନ ହେବାରୁ ଗାଈ ମୁହଁରେ ଚାଷୀ ଓଜାଡ଼ି ଦେଲା ପରିବା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଢ଼ିଲା ସସ୍ପେନ୍ସ ତଦନ୍ତ ପାଇଁ ଯାଇଥିବା ବିହାର ପୁଲିସକୁ ସାହାଯ୍ୟ କରୁନି ମୁମ୍ବାଇ ପୁଲିସ ବିହାର ଡିଜିପିଙ୍କ ସଙ୍ଗୀନ ଅଭିଯୋଗ ସେପଟେ ଚାରିଦିନ ହେଲାଣି ଏବେ ବି ପତା ମିଳୁନି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଆଜି ବନ୍ଧୁତା ଦିବସ କରୋନା କଟକଣା ପାଇଁ ଫିକା ପଡ଼ିଲା ଫ୍ରେଣ୍ଡସିପ୍ ଡେ ଅନ୍ଲାଇନ୍ରେ ସେଲିବ୍ରେସନ୍ କରି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା